ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ତାର ବାର୍ଷିକ ଉତ୍ସବ ପାଳନ କରୁଛି। ବାର୍ତ୍ତା ବିଶ୍ୱ ଶାନ୍ତି ହେଉ, ସମଗ୍ର ଜଗତରେ ଶାନ୍ତି ପ୍ରତିଷ୍ଠା ହେଉ। ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ବାର୍ତ୍ତା, ଗୋଟିଏ ବାର୍ତ୍ତା, ଶାନ୍ତି ଆଉ ଆନନ୍ଦ। ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମେ ମୋତେ ରଖ, ଜହିନ ବାଧିବ ମୋତେ ଦୁଃଖ ଶୋକ। ଶ୍ରୀ ଠାକୁରଙ୍କ ଲେଖା ଅନୁସାରେ ସମଗ୍ର ଜଗତ ଶାନ୍ତି ଆଉ ଆନନ୍ଦର ପ୍ରାପ୍ତ କେମିତି ହେବେ, ଶାନ୍ତି ଆଉ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ କ'ଣ କରିବାକୁ ହେବ, ଏ ସନାତନ ଧର୍ମଶୈଳୀର ଆୟୋଜନ। ଏ ସନାତନ ଧର୍ମଶୈଳୀ ଆଜକୁ 5 ବର୍ଷ 6 ବର୍ଷ ହେଲେ ଚାଲି ଆସୁଛି। ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ତାକୁ ଆୟୋଜନ କରୁଛି। ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ଏ ଦିଲ୍ଲୀରେ ପ୍ରତିଷ୍ଠିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା ହେବାର ଯୋଜନା ମଧ୍ୟ ତାର ରଖିଛି। ସମଗ୍ର ଜଗତକୁ, ସମଗ୍ର ଓଡ଼ିଶା ତଥା ଦିଲ୍ଲୀ ପ୍ରବାସୀ ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ଏଇଠି କେମିତି ଶାନ୍ତି ଆଉ ଆନନ୍ଦର ବାର୍ତ୍ତା ପାଇବେ, ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବେ, ତାର ସମ୍ପୂର୍ଣ୍ଣ ପ୍ରଯତ୍ନଶୀଳ ହେଉଛି ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ଦିଲ୍ଲୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।